हेलो फ्रेंड्स ମୁଁ ଆପଣଙ୍କ ଲକି। ତ ଫ୍ରେଣ୍ଡସ୍ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ମୁଁ ଆକ୍ଚୁଆଲି କିଛି ଦିନ ତଳେ ଗୋଟେ ବାହାଘରକୁ ଯାଇଥିଲି ଏମିତି ଆଟେଣ୍ଡ କରିବା ପାଇଁ। ତ ସେଠି ଆକ୍ଚୁଆଲି ସେଇଟା ଜାଗାଟା ଥିଲା ମାଲକାନଗିରି। ତ ମାଲକାନଗିରିର ପୁରାପୁରି ଜଙ୍ଗଲ ଏରିଆ ଦେଇକି ଯିବାକୁ ପଡ଼େ। ତ ମୁଁ ସେଦିନ ଯାଇକି ପହଞ୍ଚିକି ବାହାଘର ଆଟେଣ୍ଡ କରିକି ସେମ୍ ଡେରେ ହିଁ ମୋତେ ରିଟର୍ଣ୍ଣ କରିବାର ଥିଲା। ତ ମୁଁ ଆସିଲା ବେଳେ କିଛି ବାଟ ଅଳ୍ପ ମାଲକାନଗିରିରୁ ଆସିଛି, ସନ୍ଧ୍ୟା 6ଟା ବାଜିବ, ମୋ ଗାଡ଼ିଟି ଖରାପ ହେଇଗଲା। ମୁଁ ଆକ୍ଚୁଆଲି ଚେଷ୍ଟା କଲି କେଉଁଠି ଟିକେ ସଜାଡ଼ିବି, ତ ସଜାଡ଼ୁକା କେଉଁଠି ଦୋକାନ ମିଳିଲାନି। ତ ମୁଁ ହଠାତ୍ କ'ଣ କଲି ନା ପାଖରେ କେଉଁଠି ରହିବା ବ୍ୟବସ୍ଥା କରିହେବ ସେଇଟା ଖୋଜିଲି। ତ ପାଖରେ ଗୋଟେ କୁଡ଼ିଆ ଟାଇପ୍ର ଗୋଟେ ଛୋଟ ଆଜବେଷ୍ଟ ଘରଟି ଥାଏ। ତ ସିଏ ମୋତେ ତାଙ୍କୁ କହିଲି କି ଏଇଭଳିଆ ଅସୁବିଧା ହେଇଛି, ମୋତେ ଟିକେ ଗାଡ଼ିଟା ଆଜି ରଖିକି ଏଇଠି ଟିକେ ଅପେକ୍ଷା କରିକି କାଲି ସକାଳୁ ଭୋରୁ ଯାଇପାରିବି। ତ ସେମାନେ ମୋତେ କହିଲେ ହଉ ଠିକ୍ ଅଛି, ଯଦି ଅସୁବିଧା ଅଛି ତାହେଲେ ରୁହନ୍ତୁ। ତ ମୁଁ ରାତିରେ ତାଙ୍କ ଘରେ ରହିଲି, ଖାଇଲି ପିଇଲି, ଯେମିତି ପରିବାର ଲୋକ ସେମିତି ତାଙ୍କର ଚଳିଲେ। ବହୁତ ସ୍ନେହୀ ଲୋକ ବି ସେମାନେ। ତାଙ୍କ ଘରେ ମାତ୍ର 5 ଜଣ ମେମ୍ବର। ସେ ସ୍ୱାମୀ ସ୍ତ୍ରୀ, ତାଙ୍କ ବାପା ଜଣେ ବୁଢ଼ା ଲୋକ, ଆଉ ତାଙ୍କର 2ଟା ପୁଅ, ଗୋଟେ ପୁଅ ଗୋଟେ ଝିଅ। ତ ସେ ଯେଉଁ ସ୍ତ୍ରୀ ଲୋକଟି ଯେ ତାଙ୍କର ଆକ୍ଚୁଆଲି ବୟସ ଥାଏ 32 ପାଖାପାଖି, 32ରୁ 33 ଭିତରେ ହେବ। ତ ସିଏ ଆକ୍ଚୁଆଲି ବହୁତ ମିସିଂ ନେଚରର ଲୋକ, ବହୁତ ହସିକି କଥା କହୁଥାନ୍ତି। ତ ମୁଁ ସେଦିନ ରାତିରେ ଖାଇସାରିଲା ପରେ ତାଙ୍କ ସହିତ ଯେଉଁ ବସିକି କଥା ହେଲି, ତାଙ୍କ ଯେଉଁ ହସଟାକୁ ମୁଁ ଦେଖିଲି। ତ ମୁଁ ଆକ୍ଚୁଆଲି ସାଙ୍ଗମାନେ ସତ କଥା ତାଙ୍କର ସେଇ ଯେଉଁ ହସଟାକୁ ଦେଖିକି ପୁରାପୁରି କ'ଣ ଯେଉଁଟାକୁ ଓରିଜିନାଲ ଯେଉଁ ମନ ଭିତରେ ଯେଉଁ ଇଚ୍ଛାଟା, ସେଇଟା ଆକ୍ଚୁଆଲି ମୋର ଆସିଗଲା। ତ ମୁଁ ସେଥିରୁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ ତୁମର ଆକ୍ଚୁଆଲି ଭାଇନା କେଉଁଠି ଯାଇଛନ୍ତି? ନା ସେ ଆକ୍ଚୁଆଲି ଯାଇଛନ୍ତି ବିଲ ଆଡ଼େ କ'ଣ ଗଛ ଲଗାଲଗି କରିବା ପାଇଁ। ଆଉ ସେ ଆସୁ ସବୁବେଳେ ରାତି 1, 1:30 ଏମିତିଆ ହୁଏ। ଆଉ ତ ତମେ ଶୋଇପଡ଼, ମୁଁ ଯାଉଛି ଶୋଇବି। ତ ମୁଁ କହିଲି ଆଉ ମୁଁ ତୁମକୁ ଭାଉଜ ଡାକିପାରିବି? ସେ କହିଲେ ହଁ ଡାକିପାରିବ। ତ ମୁଁ ତାଙ୍କୁ କହିଲି ହଉ ଠିକ୍ ଅଛି, ମୁଁ ତାହେଲେ ଟିକେ ଭାଉଜ ଆଉ ଅଳ୍ପ ସମୟ ତୁମ ସାଙ୍ଗେ ଟିକେ କଥାବାର୍ତ୍ତା ହେବି, ତାପରେ ଯାଇ ଶୋଇବି। ତ ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଭାଉଜ ଆଉ ତୁମର ବାହାଘର କେତେ ବର୍ଷ ହେଲାଣି? ନା ବାହାଘର ହେଇଗଲାଣି ବହୁତ ବର୍ଷ, 8 ବର୍ଷ ହେଇଗଲାଣି, ମୋର ଗୋଟେ ପୁଅ ଝିଅ ତ ଦେଖୁଛ। ତ ମୁଁ କହିଲି ଆଚ୍ଛା ତୁମ ବୟସ ବି କେତେ? ନା ମୋତେ 32। ମୁଁ କହିଲି ତୁମ ଓଜନ କେତେ? ପାଖାପାଖି 60 ଖଣ୍ଡେ ଥିବ। ସେ କହିଲେ ନାଇଁ ଆଉ ଟିକେ ଅଧିକ ରହୁଛି। ମୁଁ କହିଲି କେତେ? ନା 68, 69 ଭଳିଆ ରହୁଛି। ଆଉ ମୋଟାରୁ ତ ତମେ ଜାଣିପାରୁଥିବ। ମୁଁ କହିଲି ହଁ ମୋଟାରୁ ଜଣାପଡ଼ୁଛି। ତ ମୁଁ କହିଲି ହେଲେ ବି ଭାଉଜ ଗୋଟେ କଥା କହିବି, ମିଛ ଭାବିବନି ନା କ'ଣ କହୁନ? ମୁଁ କହିଲି ଆକ୍ଚୁଆଲି ସତରେ ତମେ ମୋଟା ହେଲେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛ। ତମ ବୟସ 32 ହେଲାଣି, କିନ୍ତୁ ତମେ ପୁରା ଯେମିତି ସୁସ୍ଥ ରହିବା କଥା ପୁରା ସେମିତି ତମେ ଅଛ। ଆଉ ନା ହଁ ଆମେ ତ କାମକା ଲୋକ, ଡେଲି କାମ କରିବୁ, ଆସିଲେ ଚଳିବୁ, ଗରିବ ଲୋକ। ତ ମୁଁ କହିଲି ଆଚ୍ଛା ତୁମେ ଏତେ ଖଟୁଛ, ଦେହ ହାତ ତମର ତ ପୀଡ଼ା ହେଉଥିବ। ଆଉ ଦ୍ୱିତୀୟ କଥା ତମ ବୟସ ବି ଟିକେ ବି ବେଶୀ ବି ହେଇନି, 32-33 ତ ମାତ୍ର। ଆଉ କ'ଣ କେମିତି ସେଥିରେ କିଛି ଅସୁବିଧା ରହୁଛି? ସେ କହିଲେ ତୁମେ ଜାଣିପାରୁଛ କି ରହୁଛି ବୋଲି? ମୁଁ କହିଲି ମୋତେ ଲାଗୁଛି ସେଇଭଳିଆ, ଯଦି ତମେ ମୋତେ ଖୋଲିକି କହିବ ତାହେଲେ ମୁଁ କିଛି ସାହାଯ୍ୟ କରିବି। ତ ସେ କହିଲେ ନାଇଁ ସେଇଟା ତ ସମ୍ଭବ ନୁହଁ। ମୁଁ ତାଙ୍କୁ କହିଲି କି ନାଇଁ ଭାଉଜ ସବୁ ସମ୍ଭବ ହବ, ଯଦି ତମେ ଚେଷ୍ଟା କରିବ ତାହେଲେ ହବ। ତ ସିଏ ମୋତେ କହିଲେ କ'ଣ ଟିକେ ମୋତେ କହୁନ? ତ ମୁଁ ତାଙ୍କୁ ଡାଇରେକ୍ଟ କହିଲି, ମୁଁ କହିଲି ଦେଖ ତମେ ଯଦି ନିଜେ ଚାହୁଁଛ କି ତମେ ଆଜି ରାତିଟା ତମେ ଖୁସି ପାଇବା ପାଇଁ, ତାହେଲେ ତମେ ଟିକେ ବେଡରୁମକୁ ଚାଲ। ତ ସେ ଗଲେ ବେଡରୁମକୁ। ଗଲା ପରେ ମୁଁ ଦେଖିଲି, ତାଙ୍କୁ କହିଲି କି ତମେ ଲୁଗା ତମର ଖୋଲ। ତ ଲୁଗା ଖୋଲିଲେ। ମୁଁ କହିଲି ତମ ବ୍ଲାଉଜଟାକୁ ଖୋଲ। ବ୍ଲାଉଜ ଯେତେବେଳେ ଖୋଲିଲେ, ତାଙ୍କ ବୁଟ ଗୁଡ଼ାକ ପାଖାପାଖି 36 ସାଇଜର ବଡ଼ ବଡ଼।
ମୁଁ ତାଙ୍କୁ ଚିପାଚିପି କରିକି ମୁହଁ ଲଗେଇକି ସେ ବୁନ୍ଦିକି କାମୁଡ଼ିକି ପୁରା ଚୁଚୁମି ପକେଇଲି। ସେ କହିଲେ ତମେ ଏମିତି କ'ଣ କହୁଛ? ମୁଁ କହିଲି ଭଲ ଲାଗୁଛି ତ? ନା ହଁ ଭାଇନା ତ ଏମିତି କରନ୍ତିନି। ମୁଁ କହିଲି ନାଇଁ ମୁଁ ଭଲସେ କରିଥିବି, ଆଉ ଦେଖ। ତ ମୁଁ ତାଙ୍କ ପେଟ ନାହିଁ ମୁଣ୍ଡକୁ କାନକୁ ତାଙ୍କ ବେକକୁ ପିଠିକି ଅଣ୍ଟାକୁ ପୁରା ଚୁଚୁମି ପୁରା କାମୁଡ଼ିଲା ପରେ ତାଙ୍କୁ କହିଲି ଭାଉଜ ତମେ ସାୟାଟାକୁ ବି ଖୋଲିଦିଅ। ତ ସାୟା ଖୋଲିଦେଲେ। ସେ ଗୋଟେ ଗୋଲାପୀ କଲରର ଗୋଟେ ଚଡ଼ି ପିନ୍ଧିଥିଲା, ଭଲ ଦେଖାଯାଉଥିଲା ସେ ଚଡ଼ିଟା। ମୁଁ କହିଲି ଭାଉଜ ଚଡ଼ିଟା ମୁଁ ଖୋଲୁଛି। ତ ସେ କହିଲେ ହଉ।